ଏ ସପ୍ତାହ କିପରି କଟିବ ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ମାଟି ସାମଗ୍ରୀ ବ୍ୟବସାୟୀଙ୍କ ଲାଗି ସମୟ ବିଶେଷ ଲାଭପ୍ରଦ ରହିବ। ଚାକିରି ବଦଳାଇବାକୁ ଚାହୁଁଥିଲେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସାମାଜିକ ଗତିବିଧିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ବୈବାହିକ ଜୀବନ ଲାଗି ରହିଥିବା ସମସ୍ୟା କମ୍ ହେବ। ପ୍ରେମିକ ପ୍ରେମିକାଙ୍କ ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ଲାଗି ଭଲ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଭଲ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ବୃଷ ରାଶି, ଘର ଓ ବାହାରେ ପ୍ରତିଟି ଜାଗାରେ ଆପଣଙ୍କର ପ୍ରଶଂସା ହେବ। ବ୍ୟବସାୟରେ ଅନୁକୂଳତା ବଜାୟ ରହିବ। ଟଙ୍କା ପଇସା ନେଣଦେଣରେ ସାବଧାନ ରୁହନ୍ତୁ। ଅଫିସ୍ ସମ୍ପର୍କିତ ଗତିବିଧିରେ ସୁଧାର ଆସିବ। ସାବଧାନରେ କାମ କରନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଆହ୍ୱାନରେ ପଛଘୁଞ୍ଚା ଦେବେ ନାହିଁ। ବାଣୀ ଉପରେ ସଂଯମ ରଖନ୍ତୁ। ଘରେ ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ସୌହାର୍ଦ୍ଦ୍ୟ ବଢ଼ିବ। ପ୍ରେମୀ ଯୁଗଳ କୌଣସି ଭଲ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ପ୍ରତିଯୋଗିତା ପରୀକ୍ଷାରେ ପରିଣାମ ଆପଣଙ୍କ ପକ୍ଷରେ ଆସିବ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ। ମିଥୁନ ରାଶି, ଉନ୍ନତି ପାଇଁ ନୂଆ ମାର୍ଗ ଖୋଲିବ। ବାଣୀ ଓ ବ୍ୟବହାରରେ ମଧୁରତା ଆଣିବେ। ସମ୍ପର୍କୀୟଙ୍କ ସହାୟତାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଜମି ସମ୍ବନ୍ଧୀୟ କାମରେ ବଡ଼ ସଉଦା କରିବେ। ବହୁରାଷ୍ଟ୍ରୀୟ କମ୍ପାନୀରୁ ଚାକିରି କଲ୍ ଆସିବ। ରାଜନୀତି ନେତାଙ୍କ ଲାଗି ସମୟ ଭଲ। ସମାଜରେ ଉଚିତ ଆଦର ସମ୍ମାନ ପାଇବେ। ବିରୋଧୀ ବନ୍ଧୁତା ପାଇଁ ହାତ ବଢ଼ାଇବେ। ପାରିବାରିକ ସମାଜରେ ସୁଖକର ହେବ। ଜୀବନସାଥୀଙ୍କ ସହିତ ଧର୍ମାନୁଷ୍ଠାନକୁ ଯିବେ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କ ଜୀବନକୁ ସମ୍ମାନ ଦେବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁସ୍ଥ ଅନୁଭବ କରିବେ। କର୍କଟ ରାଶି, ଆହ୍ୱାନକୁ ସ୍ୱୀକାର କରି ନିଅନ୍ତୁ। ସଫଳତାର ମାର୍ଗ ଖୋଲିଯିବ। ବ୍ୟବସାୟିକ ଯାତ୍ରା ଲାଭପ୍ରଦ ହେବ। ପୁଞ୍ଜି ବଜାର କ୍ଷେତ୍ରରେ ଥିବା ଲୋକ ନିବେଶ କରିବା ସମୟରେ ଧୈର୍ଯ୍ୟ ଧରି କାମ କରନ୍ତୁ। ଅଫିସରେ ଆପଣଙ୍କର ପରିଶ୍ରମ ଦେଖି କର୍ତ୍ତୃପକ୍ଷ ଦରମା ବୃଦ୍ଧି କରିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସକାରାତ୍ମକ ଚିନ୍ତା କାର୍ଯ୍ୟରେ ସହଯୋଗ କରିବ। ପାରିବାରିକ କାମ ପୁରା କରିବା ଲାଗି ପରିବାର ଲୋକଙ୍କ ସହଯୋଗ ପାଇବେ। ପ୍ରେମୀ ଯୁଗଳ କୌଣସି ଭଲ ଜାଗାକୁ ବୁଲିଯିବେ। ଛାତ୍ରଛାତ୍ରୀ କୌଣସି ବିଷୟ ଉପରେ ଶିକ୍ଷକଙ୍କ ସହିତ ଚର୍ଚ୍ଚା କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ। ସିଂହ ରାଶି, ବ୍ୟବସାୟ ଚିନ୍ତାରେ ଲାଭର ନୂଆ ଉତ୍ସ ଖୋଲିବ। ଅର୍ଡର ସପ୍ଲାୟରଙ୍କୁ ଭଲ ଲାଭ ହେବ। ଅଫିସ କାର୍ଯ୍ୟକୁ ନେଇ କାହାରି ଉପରେ ଭରସା କରନ୍ତୁ ନାହିଁ। ନିଜ କାମ ନିଜେ କରନ୍ତୁ। ରାଜନୈତିକ ନେତା କୌଣସି ଫଇସଲା କରିବାକୁ ଟିକେ କଷ୍ଟ ହେବ। ଅନାବଶ୍ୟକ କଥାରେ ତର୍କ କରନ୍ତୁ ନାହିଁ। ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ କାମର ପ୍ରଶଂସା ହେବ। କୋର୍ଟ କଚେରୀ ମାମଲାରେ ବାଧା ଆସିପାରେ। ବୈବାହିକ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳ ପରସ୍ପରକୁ ଉପହାର ଦେବେ। ଛାତ୍ରଛାତ୍ରୀ ଅଧ୍ୟୟନରେ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ। କନ୍ୟା ରାଶି, ଆର୍ଥିକ ବିଷୟରେ ବହୁତ ଭଲ ସଫଳତା ମିଳିପାରେ। ପେସାଦାର ବ୍ୟବସାୟୀଙ୍କୁ ଭଲ ଅବସର ମିଳିବ। ଜମି ଓ ଭବନରେ ନିବେଶ ପାଇଁ ଭାବିପାରନ୍ତି। ଚାକିରିରେ କିଛି ପରିବର୍ତ୍ତନ ବା ବଦଳି ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ଭଲ। ନିଜ ପରିସର ବଢ଼ାଇବା ଲାଗି ଯଥାସମ୍ଭବ ଚେଷ୍ଟା କରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ଜୀବନରେ ନୂଆ ଖୁସି ଆସିବ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ତୁଳା ରାଶି, ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। କୌଣସି ବଡ଼ ଓ ଅଲଗା କାମ କରିବା ପାଇଁ ଭାବିପାରନ୍ତି। ବ୍ୟବସାୟରେ ବାହାର ବ୍ୟକ୍ତିଙ୍କ ସହିତ କଥା ହେବା ବେଳେ ଅଧିକ ଧୈର୍ଯ୍ୟ ଓ ସଂଯମ ରଖିବାର ଆବଶ୍ୟକତା ରହିଛି। ଅଫିସରେ ଅଧିକାରୀଙ୍କ ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସମାଜରେ ପ୍ରସିଦ୍ଧି ବଢ଼ିବ। ଦାମ୍ପତ୍ୟ ସମ୍ବନ୍ଧ ପୂର୍ଣ୍ଣ ରୂପେ ମଧୁର ରହିବ। ପ୍ରେମିକ ପ୍ରେମିକଙ୍କ ଲାଗି ସମୟ ଅନୁକୂଳ ରହିବ। ପରିବାରରେ କୌଣସି ଲୋକଙ୍କ ବିବାହକୁ ନେଇ ବିଚାର ବିମର୍ଶ ହେବ। ଦେଇଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ବିଛା ରାଶି, କାମ କରିବା ବେଳେ ମନ ଶାନ୍ତ ରଖନ୍ତୁ। ଟଙ୍କା ପଇସା ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ବ୍ୟବସାୟ କାମରେ ଅନ୍ୟ ସହରକୁ ଯାଇପାରନ୍ତି। ଚାକିରିରେ କୌଣସି କଥାକୁ ନେଇ ଚିନ୍ତିତ ରହିବେ। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କୁ ନୂଆ ଉପଲବ୍ଧି ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ କୌଣସି କଥାକୁ ନେଇ ବହୁତ ଭାବିବେ। ପାରିବାରିକ ବାତାବରଣ ସକାରାତ୍ମକ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ପ୍ରାକୃତିକ ଭରା ଅଞ୍ଚଳକୁ ଭ୍ରମଣ ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଲାଭପ୍ରଦ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଧନୁରାଶି,
ଏଭଳି କୌଣସି ଲୋକଙ୍କ ସହିତ ମିଶିବେ ଯାହାଙ୍କ କଥା ଆପଣଙ୍କ ଜୀବନକୁ ଖୁବ୍ ପ୍ରଭାବିତ କରିବ। ଜଟିଳ ପ୍ରଶ୍ନର ଉତ୍ତର ପାଇଯିବେ। ଧନପ୍ରାପ୍ତି ପାଇଁ ନୂଆ ଉତ୍ସ ପାଇବେ। କର୍ମଜୀବୀ ମହିଳାଙ୍କ ଲାଗି ସମୟ ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାମରେ ସକ୍ରିୟ ଭୂମିକା ନିର୍ବାହ କରିବେ। କ୍ରୀଡ଼ା କ୍ଷେତ୍ରରେ ଥିବା ଲୋକଙ୍କୁ ସଫଳତା ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ନବବିବାହିତ ଦମ୍ପତିଙ୍କ ସମ୍ବନ୍ଧ ଆହୁରି ମଜବୁତ ହେବ। ପ୍ରେମ ଜୀବନରେ ଭଲ ରହିବ। ବିଦ୍ୟାର୍ଥୀଙ୍କୁ ପରିଶ୍ରମର ଫଳ ମିଳିବ। ହଜମ ଜନିତ ସମସ୍ୟାରୁ ଆରାମ ପାଇବେ। ମକର ରାଶି, ଭାଗ୍ୟର ଦ୍ୱାର ଖୋଲିଯିବ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ମିଳିବା ଯୋଗୁଁ ନୂଆ ଶାଖା ଆରମ୍ଭ କରିବା ପାଇଁ ପରିବାର ସହିତ କଥା ହେବେ। ଚାକିରିଜୀବୀ ନିଜ କାମରେ ଅଧିକ ଧ୍ୟାନ ଦେବେ। ରାଜନୀତି ନେତାଙ୍କ ଲୋକପ୍ରିୟତା ବୃଦ୍ଧି ହେବ। ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ଚେଷ୍ଟା କରିବେ। କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଭଲ ଲାଭ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସାଥିର ଭାବନାକୁ ବୁଝିବେ। ଛାତ୍ରଛାତ୍ରୀଙ୍କର କୌଣସି ବିଷୟ ବୁଝିବା ପାଇଁ ଶିକ୍ଷକଙ୍କ ସହଯୋଗ ମିଳିବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କୁମ୍ଭ ରାଶି, ବ୍ୟବସାୟକୁ ନେଇ ଅନ୍ୟମାନଙ୍କ ସହିତ ସମ୍ପର୍କ ବନାନ୍ତୁ, ଭଲ ରହିବ। ଆୟ ଆଉ ବ୍ୟୟର ଏକ ବଜେଟ୍ ପ୍ରସ୍ତୁତ କରି ଚାଲନ୍ତୁ। ଘରୋଇ ଉଦ୍ୟୋଗ କାମ କରୁଥିବା ଲୋକଙ୍କର ଦରମା ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଦଳର କୌଣସି ଦାୟିତ୍ୱ ଗ୍ରହଣ କରିବେ। ଜନତାଙ୍କ ମଧ୍ୟରେ ଆପଣଙ୍କ ମାନସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ନୂଆ ନୂଆ ଖୁସି ଆସିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ପ୍ରେମୀଯୁଗଳଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଛାତ୍ରଛାତ୍ରୀ ନିଜର ଲେଖାପଢ଼ା ଓ କ୍ୟାରିୟର ପ୍ରତି ଗମ୍ଭୀରତା ସହ ପ୍ରୟାସରତ ରହିବେ। ସାଧାରଣ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ମୀନ ରାଶି, ଯୋଗ୍ୟତା ଓ କାର୍ଯ୍ୟ ନିପୁଣତା ଦ୍ୱାରା ଆଶାଠୁ ଅଧିକ ଲାଭ ପାଇବେ। ଅଫିସରେ ସୃଜନଶୀଳତା ଲାଭ ଭଲ ରହିବ। କମ୍ପାନୀ ତରଫରୁ ବିଦେଶ ଯିବାର ସୁଯୋଗ ଆସିବ। କଳା ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରସିଦ୍ଧି ମିଳିବ। ରାଜନୀତିରେ ନେତାଙ୍କ ଆତ୍ମବିଶ୍ୱାସ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ତାଳମେଳ ଠିକ୍ ରହିବ। ପିଲାଙ୍କର ସଫଳତାରେ ଗୌରବାନ୍ୱିତ ଅନୁଭବ କରିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଛାତ୍ରଛାତ୍ରୀ ପ୍ରଚେଷ୍ଟା ପୂରା କରିବା ପାଇଁ ମନ ଲଗାଇବେ। ମାନସିକ ସୁଖ ଶାନ୍ତି ପାଇଁ ଏକାନ୍ତ ଧର୍ମସ୍ଥାନକୁ।